ଜଙ୍ଗଲର ବନ୍ଧୁତା, ବଳୁଆ ବାଘ ଓ ଚତୁର ଶିଆଳ। ଗୋଟିଏ ଘଞ୍ଚ ଜଙ୍ଗଲରେ ଗୋଟିଏ ବଳୁଆ ବାଘ ରହୁଥିଲା। ତାର ନାଁ ଥିଲା ବୀର। ବୀର ବହୁତ ଶକ୍ତିଶାଳୀ ଥିଲା, କିନ୍ତୁ ତାର ଗୋଟିଏ ବଡ଼ ଦୁର୍ବଳତା ଥିଲା। ସେ ସବୁବେଳେ ନିଜ ଶକ୍ତିକୁ ନେଇ ଗର୍ବ କରୁଥିଲା ଏବଂ କାହାରିକୁ ଖାତିର କରୁନଥିଲା। ସେହି ଜଙ୍ଗଲରେ ଗୋଟିଏ ଚତୁର ଶିଆଳ ମଧ୍ୟ ରହୁଥିଲା। ତାର ନାଁ ଥିଲା ବୁଧିଆ। ବୁଧିଆ ଶରୀରରେ ଛୋଟ ଥିଲେ ମଧ୍ୟ ତାର ବୁଦ୍ଧି ବହୁତ ତୀକ୍ଷ୍ଣ ଥିଲା। ଦିନେ ଜଙ୍ଗଲରେ ଭୀଷଣ ବର୍ଷା ହେଲା। ବୀର ବାଘ ତାର ଗୁମ୍ଫାକୁ ଫେରୁଥିବା ବେଳେ ବାଟରେ ବୁଧିଆକୁ ଦେଖିଲା। ବୁଧିଆ ବର୍ଷାରେ ଭିଜି ଯାଉଥିଲା। ବୀର ହସି ହସି କହିଲା, "ଆରେ ବୁଧିଆ, ତୁ ଏତେ ଛୋଟ ଯେ ଟିକିଏ ବର୍ଷାରେ ଥରି ଯାଉଛୁ। ମୋ ଭଳି ଶକ୍ତିଶାଳୀ ହୋଇଥିଲେ ଏ ବର୍ଷା ତୋତେ କିଛି କରିପାରିନଥାନ୍ତା।" ବୁଧିଆ ଟିକିଏ ବିରକ୍ତ ହୋଇ କିନ୍ତୁ ଭଦ୍ରତାର ସହ ଉତ୍ତର ଦେଲା, "ମହାରାଜ ବୀର, ଶକ୍ତିର ମୂଲ୍ୟ ଅଛି, କିନ୍ତୁ କେବଳ ଶକ୍ତି ସବୁକିଛି ନୁହେଁ। ବେଳେବେଳେ ବୁଦ୍ଧି ବଳଠାରୁ ବଡ଼ ହୋଇଥାଏ।" ବୀର ଏକଥା ଶୁଣି ହସିଲା ଏବଂ ଉଭୟଙ୍କ ମଧ୍ୟରେ ଏହି ବିଷୟରେ ତର୍କ ହେଲା। ଶେଷରେ ସେମାନେ ନିଷ୍ପତ୍ତି ନେଲେ ଯେ ପରଦିନ ସକାଳେ ଜଙ୍ଗଲ ଡିହିରେ ପହଞ୍ଚିବା ପାଇଁ ଏକ ଦୌଡ଼ ପ୍ରତିଯୋଗିତା କରିବେ। ବୀର ନିଜ ଶକ୍ତି ଉପରେ ଅତ୍ୟଧିକ ଆତ୍ମବିଶ୍ୱାସୀ ଥିଲା। ପରଦିନ ଦୌଡ଼ ଆରମ୍ଭ ହେଲା। ବୀର ବାଘ ତାର ସମସ୍ତ ଶକ୍ତି ଲଗାଇ ଦ୍ରୁତ ଗତିରେ ଦୌଡ଼ିଲା। ବୁଧିଆ ଶିଆଳ ପ୍ରଥମେ ଧୀରେ ଧୀରେ ଯାଇ ବୀରର ପିଠିରେ ଥିବା ବଡ଼ କେଶଗୁଡ଼ିକରେ ଧୀରେ କରି ଚଢ଼ି ବସିଗଲା। ବୀର ଏତେ ବେଗରେ ଦୌଡ଼ୁଥିଲା ଯେ ସେ ବୁଧିଆକୁ ଜାଣିପାରିଲା ନାହିଁ। ଯେତେବେଳେ ବୀର ଡିହି ପାଖରେ ପହଞ୍ଚି ଅଟକିଗଲା ଏବଂ ବିଜୟର ଗର୍ବରେ ଚାରିଆଡ଼କୁ ଅନାଇଲା, ଠିକ୍ ସେତିକିବେଳେ ବୁଧିଆ ଧୀରେ କରି ଓହ୍ଲାଇ ପଡ଼ିଲା ଏବଂ ଶେଷ ରେଖାଟିକୁ ଅତିକ୍ରମ କରି କହିଲା, "ମୁଁ ଆପଣଙ୍କ ପୂର୍ବରୁ ପହଞ୍ଚିଗଲି।" ବୀର ବାଘ ନିଜ ଆଖିକୁ ବିଶ୍ୱାସ କରିପାରିଲା ନାହିଁ। ସେ ବୁଝିପାରିଲା ଯେ କେବଳ ବଳ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବୁଦ୍ଧି ତାଠାରୁ ଅଧିକ ମୂଲ୍ୟବାନ। ସେହି ଦିନଠାରୁ ବୀର ବାଘ ନିଜ ଗର୍ବ ଛାଡ଼ିଲା ଏବଂ ବୁଧିଆକୁ ନିଜର ବନ୍ଧୁ କରି ରଖିଲା। ଶିକ୍ଷା: କେବଳ ଶାରୀରିକ ଶକ୍ତି ଉପରେ ଗର୍ବ କରିବା ଉଚିତ ନୁହେଁ। ବୁଦ୍ଧି ଏବଂ ଚତୁରତା ସବୁଠାରୁ ବଡ଼ ଶକ୍ତି।